Ashwini Hospital, empowered to heal. ସାଧାରଣତଃ କୋଶ୍ଚିନ୍ ଆସିଥାଏ ଯେ ଜଣଙ୍କର ଷ୍ଟେଣ୍ଟ ଲାଗିଲା ପରେ ତା'ର ଜୀବନଚର୍ଯ୍ୟାରେ ତା'ର କ'ଣ ପରିବର୍ତ୍ତନ ଆସେ। ତ ନର୍ମାଲି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଇନିସିଆଲି ଯଦି ଆପଣଙ୍କର ଷ୍ଟେଣ୍ଟିଂ ପ୍ରୋସିଜର୍ ହେଇଛି କି ଆଞ୍ଜିଓପ୍ଲାଷ୍ଟି ହେଇଛି, ତା'ର ସାଧାରଣତଃ 2 weeks ପର୍ଯ୍ୟନ୍ତ ବା 14 days ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ କିଛି ହାର୍ଡ଼ କାମ କରିବା ପାଇଁ ବାରଣ କରିଥାଉ, ଓଜନ ଉଠାଇବା ପାଇଁ ବାରଣ କରିଥାଉ, ସିଭିଅର ଏକ୍ସର୍ସନ୍ ନେବା ପାଇଁ ବାରଣ କରିଥାଉ। କିନ୍ତୁ ତାପରେ ଆଇଡ଼ିଆଲି ନର୍ମାଲି ଜଣେ ଆଗରୁ ଯେପରି ଆକ୍ଟିଭିଟି କରୁଥିଲେ ସେପରି କରିପାରିବେ। ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି ଯେ ଆମର ସେକ୍ସୁଆଲ ଆକ୍ଟିଭିଟି ବିଷୟରେ କ'ଣ ହେବ। ତ ସେକ୍ସୁଆଲ ଆକ୍ଟିଭିଟି ମେଡ଼ିକାଲ ଟର୍ମରେ ଆମେ ଯଦି ଡିଫାଇନ୍ କରିବା ତ ଇଟ୍ ରିକ୍ୱାୟାର୍ସ 5 to 6 ମେଟ୍ସ। ମେଟ୍ସ ମାନେ ମେଟାବଲିକ୍ ଇକ୍ୱିଭାଲେଣ୍ଟ। ତ ଆପଣ ଯଦି ସେଇ ରେଟ୍ର ଏକ୍ସରସାଇଜ୍ କରିପାରୁଛନ୍ତି, ସେଇ ରେଟ୍ର ଭିଡ଼ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କ ସେକ୍ସୁଆଲ ଆକ୍ଟିଭିଟିରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଆପଣ ନର୍ମାଲ ସେକ୍ସୁଆଲ ଲାଇଫ୍ ବଞ୍ଚିପାରିବେ। ଅଶ୍ୱିନୀ ହସ୍ପିଟାଲ, ଏମ୍ପାୱର୍ଡ ଟୁ ହିଲ୍।